ନମସ୍କାର ଦର୍ଶକ ବନ୍ଧୁ, ରୋଷେଆ ଟୋକର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ଅତି ସହଜରେ ନିଜ ଘରେ ଚିକେନ୍ ଲଲିପପ୍ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚିକେନ୍ ଲଲିପପ୍ର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଚିକେନ୍ ଲଲିପପ୍ର ସମ୍ପୂର୍ଣ୍ଣ ପ୍ରୋସେସ୍କୁ। ପ୍ରଥମେ ଚିକେନ୍ ଲଲିପପ୍ ତିଆରି କରିବା ପାଇଁ ଆପଣମାନେ ଏହିଭଳି ଭାବେ ଚିକେନ୍ ଲଲିପପ୍ ସାଇଜ୍ର ମାଂସ ଆଣିବା ପାଇଁ ପଡ଼ିବ। ଆପଣ ଯେକୌଣସି ବି ଚିକେନ୍ ମିଳୁଥିବା ଦୋକାନକୁ ଯାଇ ଏହିଭଳି ଚିକେନ୍ ଲଲିପପ୍ର ଚିକେନ୍ ଆଣିପାରିବେ। ମୁଁ ଏଠାରେ 12 ପିସ୍ ଚିକେନ୍ ଲଲିପପ୍ ସାଇଜ୍ର ଚିକେନ୍ ନେଇଛି ଏବଂ ଚିକେନ୍ ନେଲା ପରେ ପ୍ରଥମେ ଏହି ଚିକେନ୍କୁ ଭଲ ଭାବେ ଧୋଇ ନିଅନ୍ତୁ ଏବଂ ଏହି ଚିକେନ୍କୁ ଧୋଇ ସାରିଲା ପରେ ବର୍ତ୍ତମାନ ପାଣି ଆସେ ଏହାକୁ ମ୍ୟାରିନେଟ୍ କରିବା ପାଇଁ। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଏହିଭଳି ଗୋଟିଏ ପାତ୍ର ନିଅନ୍ତୁ ଏବଂ ସେଥିରେ ପକାନ୍ତୁ ଧୁଆ ହୋଇ ରହିଥିବା ଚିକେନ୍କୁ ଏବଂ ଚିକେନ୍ ଉପରେ ପକାନ୍ତୁ ଅଧା ଚାମଚ ଅଦା ରସୁଣର ପେଷ୍ଟ ଏବଂ ଏହା ସହ ଏଥିରେ ପକାନ୍ତୁ ଗୋଟିଏ ଚାମଚ କାଶ୍ମୀର ଚିଲ୍ଲି ପାଉଡର ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଏହା ସହ ବର୍ତ୍ତମାନ ପକାନ୍ତୁ ଗୋଟିଏ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟିଏ ଚାମଚ ରେଡ୍ ଚିଲ୍ଲି ସସ୍ ଏବଂ ଗୋଟିଏ ଚାମଚ ଭିନେଗାର ଏବଂ ଏହା ସହ ବ୍ଲାକ୍ ସୋୟା ସସ୍ ଏବଂ ବର୍ତ୍ତମାନ ଏଥିରେ ପକାନ୍ତୁ ଗୋଟିଏ କଞ୍ଚା ଅଣ୍ଡାକୁ। କଞ୍ଚା ଅଣ୍ଡା ପକାଇ ସାରିବା ପରେ ପୁଣି ଏଥିରେ ପକାନ୍ତୁ ଗୋଟିଏ ବଡ଼ ଚାମଚ ମଇଦା ଏବଂ ଗୋଟିଏ ବଡ଼ ଚାମଚ କର୍ଣ୍ଣଫ୍ଲୋର ଏବଂ ଏହି ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଏହି ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ 2 ଚିମୁଟା ଫୁଡ଼୍ କଲର। ଏଠାରେ ଫୁଡ଼୍ କଲର ସମ୍ପୂର୍ଣ୍ଣ ଭାବେ ଅପ୍ସନାଲ୍ ଅଟେ, କେବଳ ଚିକେନ୍ ଲଲିପପ୍କୁ କଲର୍ କରିବା ପାଇଁ ଫୁଡ଼୍ କଲର୍ର ବ୍ୟବହାର କରାଯାଉଛି। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ମଧ୍ୟ ସ୍କିପ୍ କରିପାରିବେ ଏବଂ ଫୁଡ଼୍ କଲର୍ ପକାଇ ସାରିବା ପରେ ପୁଣି ଏହି ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଏହି ମିଶ୍ରଣକୁ ଭଲ ଭାବେ ମିକ୍ସ କରିସାରିବା ପରେ ଅଧଘଣ୍ଟା ପାଇଁ ଏହି ମିଶ୍ରଣକୁ ଛାଡ଼ି ଦିଅନ୍ତୁ ଏବଂ ବର୍ତ୍ତମାନ ଆମର ଅଧଘଣ୍ଟା ହେଇସାରିଛି। ଅଧଘଣ୍ଟା ହେଇସାରିବା ପରେ ଏହିଭଳି ଗୋଟିଏ କଡ଼େଇରେ ନିଅନ୍ତୁ କିଛି ରିଫାଇନ୍ ତେଲ ଏବଂ ଏହି ତେଲକୁ ବହୁତ ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ତେଲଟି ଭଲ ଭାବେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କିମ୍ବା ମିଡିୟମ୍ ଫ୍ଲେମ୍ରେ କରିନିଅନ୍ତୁ ଏବଂ ବର୍ତ୍ତମାନ ସେଥିରେ ପକାନ୍ତୁ ଆପଣଙ୍କର ମ୍ୟାରିନେଟ୍ ହୋଇ ରହିଥିବା ଚିକେନ୍ ଲଲିପପ୍ ଗୁଡ଼ିକୁ ଏବଂ ଧ୍ୟାନ ରଖିବେ ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଏବଂ ମିଡିୟମ୍ ଫ୍ଲେମ୍ରେ ରଖିବା ପାଇଁ ପଡ଼ିବ ଏବଂ ଆପଣ ଚିକେନ୍ ଗୁଡ଼ିକୁ 10-12 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବେ ଲୋ କିମ୍ବା ମିଡିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଛାଣି ନିଅନ୍ତୁ ଏବଂ 10-12 ମିନିଟ୍ ଏପଟ ସେପଟ କରି ଛାଣିବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ହାଇ ଫ୍ଲେମ୍ରେ କରିନିଅନ୍ତୁ ଏବଂ ଶେଷରେ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ ଛାଣି ନିଅନ୍ତୁ ଏବଂ ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ଆପଣଙ୍କର ଚିକେନ୍ର ଉପରି ଭାଗଟି କ୍ରିସ୍ପି ହେବା ସହିତ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଇଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ 10 ମିନିଟ୍ ପରେ ଆମର ଏହି ଚିକେନ୍ ଲଲିପପ୍ ସମ୍ପୂର୍ଣ୍ଣ ଭାବେ ରେଡି ହେଇସାରିଛି। ଆପଣମାନେ ଏହାକୁ ପିଆଜ ଏବଂ ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କିଭଳି ଭାବେ ଆପଣ ଅତି ସହଜରେ ନିଜ ଘରେ ଏହିସବୁ ଇନ୍ଗ୍ରିଡିଏଣ୍ଟକୁ ନେଇ ଚିକେନ୍ ଲଲିପପ୍ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଚିକେନ୍ ଲଲିପପ୍ର ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ କୁକିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।